ପଶ୍ଚିମବଙ୍ଗରେ ଘୁଞ୍ଚିଲା ପୌର ନିର୍ବାଚନ। ଜାନୁଆରୀ 22 ପରିବର୍ତ୍ତେ ଫେବୃଆରୀ 12 ରେ କରିବାକୁ ନିଷ୍ପତ୍ତି। ୟୁପି ପାଇଁ ଘୋଷଣା ହେଲା ବିଜେପିର ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଗୋରଖପୁରରୁ ନିର୍ବାଚନ ଲଢ଼ିବେ ଉତ୍ତର ପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଭାରତୀୟ ଟେଷ୍ଟ ଦଳର ଅଧିନାୟକ ପଦ ଛାଡ଼ିଲେ ବିରାଟ କୋହଲି, ଟ୍ୱିଟ୍ କରି ଲେଖିଲେ ମନର କଥା। ଉତ୍ତର ପ୍ରଦେଶ ନିର୍ବାଚନ ପୂର୍ବରୁ ବଡ଼ ଘୋଷଣା କଲେ ଅଖିଳେଶ, କହିଲେ ଏବେ ଆଉ କୌଣସି ବିଜେପି ବିଧାୟକଙ୍କୁ ସମାଜବାଦୀ ପାର୍ଟିରେ କରିବେ ନାହିଁ ସାମିଲ। ପଞ୍ଜାବ ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ, ଚମକୌର ସାହିବରୁ ଲଢ଼ିବେ ଚନ୍ନି, ଅମୃତସରରୁ ଲଢ଼ିବେ ସିଦ୍ଧୁ। ଚଳିତ ମାସ 20ରୁ ସିଭିଲ ସର୍ଭିସ ପରୀକ୍ଷା, ପରୀକ୍ଷାର୍ଥୀମାନେ ବାଧ୍ୟତାମୂଳକ ଭାବେ ପାଳନ କରିବେ କୋଭିଡ କଟକଣା। ନିର୍ବାଚନ ଆୟୋଗର ନିଷ୍ପତ୍ତି, ଜାନୁଆରୀ 22 ପର୍ଯ୍ୟନ୍ତ ନିର୍ବାଚନ ରାଜ୍ୟଗୁଡ଼ିକରେ ରାଲି ତଥା ସମାବେଶ ଉପରେ ନିଷେଧାଦେଶ। ଚୀନର ମୁକାବିଲା ପାଇଁ ଭାରତଠାରୁ ବ୍ରହ୍ମସ୍ ମିସାଇଲ କିଣିବ ଫିଲିପାଇନ୍ସ। ଅଧିକ ସୁଧର ପ୍ରଲୋଭନ ଦେଖାଇ ଲୋକଙ୍କଠାରୁ 4 କୋଟିରୁ ଅଧିକ ଟଙ୍କା ଚଳୁ, ମଞ୍ଚେଶ୍ୱର ପୋଲିସ ହାତରେ ଧରାପଡ଼ିଲା ହାଇ ପ୍ରୋଫାଇଲ ଠକ। ବିଜୁ ପଟ୍ଟନାୟକ ଷ୍ଟେଟ୍ ପୋଲିସ ଏକାଡେମୀକୁ ଦେଶର ଶ୍ରେଷ୍ଠ ଟ୍ରେନିଂ ପ୍ରତିଷ୍ଠାନ ଭାବେ ମିଳିଲା ପୁରସ୍କାର। ଲକ୍ଷଣ ନଥିଲେ କରନ୍ତୁ ନାହିଁ କୋଭିଡ ଟେଷ୍ଟିଂ, ଅନାବଶ୍ୟକ ଔଷଧ ବ୍ୟବହାର ନେଇ ସତର୍କ କଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଓଡ଼ିଶାର ପିଛା ଛାଡ଼ୁନି ପ୍ରାକୃତିକ ବିପର୍ଯ୍ୟୟ, ଆଇଏମ୍ଡିର ଜଳବାୟୁ ରିପୋର୍ଟ ଅନୁଯାୟୀ 2021ରେ ରାଜ୍ୟରେ ବଜ୍ରପାତରେ ମୃତ୍ୟୁବରଣ କରିଛନ୍ତି 213 ଜଣ। ଯାତ୍ରୀଙ୍କ ସୁରକ୍ଷାକୁ ନେଇ ସରକାରଙ୍କ ବଡ଼ ନିଷ୍ପତ୍ତି, 8 ଜଣ ଯାତ୍ରୀଙ୍କୁ ନେଇ ଯାଉଥିବା ଗାଡ଼ି ପାଇଁ 6 ଏୟାରବ୍ୟାଗ୍ ବାଧ୍ୟତାମୂଳକ। ରାଜଧାନୀ ଦିଲ୍ଲୀରେ ପ୍ରତି 3 ଜଣଙ୍କ ମଧ୍ୟରୁ ଜଣଙ୍କର ଟେଷ୍ଟ ରିପୋର୍ଟ ପଜିଟିଭ, ଅନ୍ୟପଟେ କର୍ଣ୍ଣାଟକର ବଢ଼ୁଛି ଚିନ୍ତା। 1 କୋଟି ଟଙ୍କାର ଗଞ୍ଜେଇ ଜବତ କଲା ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗ, ଜଣେ ଗିରଫ। ଦିଲ୍ଲୀରେ ପୁଣି ଆରମ୍ଭ ହେଲା ସପ୍ତାହନ୍ତ କର୍ଫ୍ୟୁ, ସୋମବାର ସକାଳ ପର୍ଯ୍ୟନ୍ତ ଅଣ ଅତ୍ୟାବଶ୍ୟକ କାର୍ଯ୍ୟକଳାପ ବନ୍ଦ। ଖୁବ୍ କମ୍ ଦିନ ଭିତରେ କୋଭିଡ-19ର ତୃତୀୟ ଲହର ଶୀର୍ଷକୁ ଛୁଇଁବ, ସୂଚନା ଦେଲେ ବିଶେଷଜ୍ଞ। ବୋରିସ୍ ଜନ୍ସନ୍ ଯଦି ଇସ୍ତଫା ଦିଅନ୍ତି ତାହେଲେ ବ୍ରିଟେନ୍ର ଆଗାମୀ ପ୍ରଧାନମନ୍ତ୍ରୀ ହୋଇପାରନ୍ତି ଭାରତୀୟ ବଂଶୋଦ୍ଭବ। କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ଏବେ ନେତାଜୀଙ୍କ ଜନ୍ମଦିନରୁ ଆରମ୍ଭ ହେବ ଗଣତନ୍ତ୍ର ଦିବସ। ରାଜ୍ୟରେ ଆଉ 32 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ, ଏବେ ମୋଟ ସଂଖ୍ୟା 202କୁ ବୃଦ୍ଧି। ରାଜ୍ୟରେ ଲେଉଟିଲା ଶୀତ, 21ରୁ ପୁଣି କୁଆପଥର ବର୍ଷା ସମ୍ଭାବନା।